आज मैंने डोरी लगी जगार डोरी लगी बहुत दिन पर आने बर्तन आम रेडी जावाई आम दी भाई देखते ये मिथुन भाई खाई रही टी आम बड़ा ही अभी दर्शन करा गले माँ को दर्शन कर जाती कौन पाई जानते कह कमेंट बक्स कह मंगला दर्शन कर बाट मंगला को जानती मुझे जानती कौन मैंने कौन तो रिजिन टाइम रही जनइबी चल जा देखिए माँ को दर्शन टी करद बता क्रॉस कर बुढ़िया कलर दिया चल चलती केवल लिपस्टिक कलर दिया दिखाई आ सब चल आहरी बहुत कम बाकी अच्छे कलर पूरा जीवंत लगे मस्त लगे अक्टोबर से खाए बोली झगड़ा कला अक्टोबर तो मिलल कि आज ये तो आज खाइब नहीं सादा बाटे अभी खाई लोक प्रबल खाऊ कि लोक मानना सब दर्शन कर खाइटा खाइ फ्रेंड्स समस्त गुड मॉर्निंग अच्छा तो आज तो मैंने कौन सकाल सकाल पूरा गाधी बाधी रेडी जोड़े जा जगह को मैंने आज बहुत दिन पर आज मैंने डोरी लगी जगार डोरी लगी बहुत दिन पर आ जानते तो आप डोरी न लगे जापरिए बहुत थर जी प्लानिंग कि लास्ट टाइम कैनसल फेल हुए कि आज सब सांगी मैंने मिसिक पाँच छः जन सांग भाई मैंने मिसिक भाई जी तो डोरी लगी आज दर्शन पहुँचली ये बाइक टाइम थोड़ी तार बस जीवन आोरी लगी दर्शन आज करवा जाऊँ आपत आज छाड़ खाई पालन करेंगे एंजय करेंगे सब हाँ जी बर्तमान देखा आज कुआर कड़े जा बुल गोटे दिन ट्रेन फ्री मिली कुआर कड़े जा दर्शन जगह दर्शन करवा अबड़ा टे खाइ आज देखिए भाग्य अच्छे नहीं अबड़ा खाइबाटा अबड़ा टे खाइबा महाप्रसाद पाइबा महाप्रसाद पाई तापर जा देखिए कौटे बुलाबूल सी बीच में जा देखिए कौटे बुलाबूल करवा ठीक अच्छे देखा पुणी ये चल तो बर्तन आम रेडी जावाई आम दी भाई देखते ये मिथुन भाई खाई रही टी आम बड़ा ही अभी चलो आज बुलाबूली करके दर्शन कर बहुत दिन पर डोरी लगी आज दर्शन कर महाप्रसाद पाइबा आज बुलाबूली करके आस बीच आप घर बस छाड़ खाई पालन करें आम बुलाबूली कर अच्छा हाँ ଦେଖିବ ତମେ ଭାଇ କଣ କହୁଛ ତୁ ଆସ ଯିବା ପୁରୀ ଜଗନ୍ନାଥ ଦର୍ଶନ କରିବା ସମସ୍ତେ ମନରେ ଖୁସିରେ ଡାକିଦେବୁ ଆମେ ଦୁଇ ଜଣ ଦେଖିଲେ ବର୍ତ୍ତମାନ ସାନ ଭାଇ ଦୁଇ ଜଣ ଦେଖନ୍ତୁ ଆଉ ବର୍ତ୍ତମାନ ଚାଲିଲୁ ଯିବୁ ତ ବର୍ତ୍ତମାନ ଦର୍ଶନ କରିବି ଆସିବୁ ଆଜି ଭଲ ଭଲ ଜାଗା କ'ଣ ଅଛି ଅଭେ ଏଠି ବୁଲେ ଭଲ ଜାଗା କ'ଣ ଯାଇଛି ଆଉ ହଁ ଭାଷ ମଙ୍ଗଳା ଦର୍ଶନ କରି ଯିବୁ ଆଠ ମେନ୍ ଡୁଆ ଦୁଇଟା ଆମର ବସିଗଲେ ବର୍ତ୍ତମାନ ଚାଲିବା ଆଉ ଚାଲିଲୁ माँ पाखे बाट मंगला आओ आग जो पूरी आस पूरी आस मैं मंगला बस खाई कर बाट मंगला को फास्ट दर्शन करते पूरी जा कम आगे अच्छा कम भाई जान जी आम जन कमेंट बक्स लिखे मैं आग जगह दर्शन करा गले माँ को दर्शन कर जाती कौन पाई जान कह कमेंट बक्स कह मंगला दर्शन कर बाट मंगला को जानती जानती
ଚାଲ ଯିବା ଦେଖିବା ମାଆଙ୍କୁ ଦର୍ଶନ ଟିକେ କରିଦେବା। ଫାଇନାଲି ପହଞ୍ଚିଲୁ ତ ପାର୍କିଂ ବର୍ତ୍ତମାନ ଗାଡ଼ି କରୁଛୁ, ପାର୍କିଂ କରିକି ବର୍ତ୍ତମାନ ଚାଲିବୁ। ତମ ଗାଡ଼ିଟି ବର୍ତ୍ତମାନ ପାର୍କିଂ ହେଇଗଲା, ଚାଲିବ ଆଉ ମାନେ ବର୍ତ୍ତମାନ ଆମେ ଆସି ବର୍ତ୍ତମାନରେ ପହଞ୍ଚିଗଲୁ। ଦେଖିପାରୁଥିବେ ପହଞ୍ଚିଲୁ ବର୍ତ୍ତମାନ, ଆଉ ଯୁଆଡ଼େ ଚାଲିବାକୁ ପଡ଼ିଲା ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଆମର ଦେଖୁଛି ଏଇଟା ହେଉଛି ଜୋତା ମୋବାଇଲ ଷ୍ଟାଣ୍ଡ, ଜୋତା ମୋବାଇଲ ଷ୍ଟାଣ୍ଡ ଏଇଟା। ଆଉ ଆମର ଏପଟେ ଦେଖିପାରୁଛେ ଫ୍ରଣ୍ଟରେ ମନ୍ଦିର, ଏଇଟା ଜୋତା ଷ୍ଟାଣ୍ଡ। ସେଠି ଯିବା ମାନେ ଫାଇନାଲି ଦର୍ଶନ ସରିଲା, ଯତ୍ନ ସାରିକି ଆସିଲୁ, କାରଣ ଏଠି ତ ମୋବାଇଲ ଆଲାଉ ନାହିଁ ଯେହେତୁ ଆସିଲୁ। ଆମେ ଏଇଠି ଟିକେଟ୍ ଯେଉଁ ରଖିଲୁ ଏଠି ଆମର ମୋବାଇଲ ଆଉ ଜୋତା ଷ୍ଟାଣ୍ଡରୁ ମୋବାଇଲ ଆଉ ଜୋତା ନେଲୁ। ବର୍ତ୍ତମାନ ଯିବା ଏଠି ସି ବିଚ୍ ଆଡ଼ିଯିବ ବୋକଲା ଗୋଟେ ଖାଇବା ନବାଟ ବାହାରିଲା ଲେଟ୍ ହବ, ଦୁଇଟା ଦୁଇଟା କି ତିନିଟା ହେଇପାରେ। ଆମେ ତୁମ ବୋକଲା ଗୋଟେ ବାହାରେ ଖାଇଦେବା, ଖାଇଦେବା ସି ବିଚ୍ ଆଡ଼େ ଗୋଟେ ବୁଲାବୁଲି କରିବା, ଏଠି କ'ଣ କରିବା ଆଉ ସି ବିଚ୍ ଆଡ଼େ ଯିବା ପଡ଼େ ବୁଲି। ସାଙ୍ଗମାନେ ଦର୍ଶନ ସାରି ବର୍ତ୍ତମାନ ଫେରିଲୁ, ତାପରେ ଯିବା ସି ବିଚ୍ ଆସି ଦେଖନ୍ତୁ ଗୋଟେ ବଡ଼ ସୁନ୍ଦର ଜାଗାରେ ପହଞ୍ଚିଲେ। ଦେଖନ୍ତୁ ଆମର ବଡ଼ ଭାଇ ଆମର ସାଲାଡ଼ ସାଲାଡ଼ କରା ବୋଲି ଛୁରୀ ଆଉ ଚାଲିଛି ଆଉ ଦେଖିପାରୁଥିବେ ଆଉ ଏଇଟା କ୍ରସ୍ କରି ଯିବାକୁ ଆମକୁ ପଡ଼ିବ ଆଉ। ଭଲ ସୁନ୍ଦର ଜାଗା ଅଛି, ବର୍ତ୍ତମାନ ଏଇଟା କ୍ରସ୍ କରିଯିବାକୁ ପଡ଼ିବ ଆମକୁ। ୱାଓ, ପୁରା ସମୁଦ୍ର କୂଳ ପଳେଇ ଆସିଲୁ, ଆମେ ସେପଟେ ଗାଧୋଉଛନ୍ତି ସେପଟେ ଆମେ ଗୋଟେ
ଅଲଗା ପଟେ ଜାଗାକୁ ଆସିଲୁ, ନଙ୍ଗା ଲାଗୁଛି, ବଢ଼ିଆ ଲାଗୁଛି, ଦେଖିପାରୁଛ ମସ୍ତ ମସ୍ତ ଜାଗା। ସେ ଦେଖିପାରୁଥିବେ ଆମର ଗୋଟେ ଘୋଡ଼ା ଚରୁଛି ଷଣ୍ଢଟା। ଫ୍ରେଣ୍ଡସ୍ ଆମର ବର୍ତ୍ତମାନ ଖିଆ ପିଆ ସରିଗଲା, ସି ବିଚ୍ରେ ଖାଇଲୁ, ଦେଖିପାରୁଥିବେ ଖିଆ ପିଆ ସରିଲା, ଡାଇରେକ୍ଟ ପୁରା ଆମେ ପଳେଇ ଆସିଥିଲୁ କ'ଣ ଏପଟୁ ପୁରା ଏପଟୁ ମାନେ ପୁରା ଲାଷ୍ଟ ଯେଉଁଟା ସେଠିକି ପଳେଇ ଆସିଥିଲୁ, ଆରାମରେ ଏଠି ଖିଆ ପିଆ ସରିଲା, ଟିକେ ହାଲକା ଟିକେ ଗାଧା ଗାଧି ଟିକେ ହବ, ଗାଲା ଟିକେ କରିକି ମେଣ୍ଟ ହେଲା ଆମର ସବୁ ସରିଲା, ପାର୍ଟିଟା ବି ଅଛି, ସୁବିଧାରେ ଗାଧା ଗାଧି ପାଇଁ ସୁବିଧା ହବ, ଯିବା ଏବେ ଦେଖିବା ଗାଧା ଗାଧି ସୁବିଧା ଟିକେ ହାଲକି ଗାଧେଇକି ବାହାରିବା ଆଉ ଯିବା ଆଉ ଚାଲ। ଫାଇନାଲ ସି ବିଚ୍ କୂଳରେ ପହଞ୍ଚିଗଲୁ, ଆମେ ଏଠି ଆମେ ବାଲ୍ଟି ମଗ ଧରିକି ଯାଇଛୁ, ଏକାଥରେ ଗାଧେଇବୁ, ଏକାଥରେ ଗାଧା ଗାଧି କରିକି ଯିବୁ, ପୁରା ଗାଧେଇ ତାରା ଖରା କରିବୁ, ପୁରା ପୁରା ରଡ କରିକି ଯିବୁ, ଆଉ ବହୁତ ଦିନରୁ ଭାଇମାନେ ଏକାଠି ହେଇଛୁ, ଆଉ ଟାଇମ୍ ଟିକେ ମିଳିଛି ଆଜି ରବିବାରଟା, ଯେହେତୁ ଦେଖନ୍ତୁ ମାନେ ମୁଁ ଦେଖୁଛି ବର୍ତ୍ତମାନ ଆପଣ ଗୋଟେ ସୁନ୍ଦର ଜିନିଷ ଗୋଟେ ତିଆରି ହେଉଛି, ଆପଣ ଦେଖୁଛି ଦେଖନ୍ତୁ ଦେଖିପାରୁଥିବେ ବର୍ତ୍ତମାନ ଭାଇ ଆମର ତିଆରି କରୁଛନ୍ତି କେତେ ସୁନ୍ଦର ଜିନିଷ, ବଢ଼ିଆ ହେଇଛି, କେତେ ସୁନ୍ଦର ମାନେ ତିଆରି ଚାଲିଛି, ସରିନି କଲର୍ ଦିଆ ଚାଲିଛି ଆଉ, କେବଳ ଲିପଷ୍ଟିକ୍ର କଲର୍ ଦିଆହେଇଛି ଆଉ ସବୁ ଚାଲିଛି, ଆହୁରି ବହୁତ କାମ ବାକି ଅଛି, ସରିଲା ପରେ ଜୀବନ୍ତ ଲାଗିବ, ମସ୍ତ ଲାଗିବ, ଭାଇ ଆମର ଭାଇ ଆମର ହଉ ଆମେ ଚାଲ ଯିବା, ଆମ ଗାଧା ଷ୍ଟାର୍ଟ କରିବା, ଦେଖିଲ ହଁ ବହୁତ ଭିଡ଼ ଆଉ, ଭାଇ ବମ୍ବେ ଲଡ଼ୁ ଖାଇବ, ହଁ ଚାଲ ଅକ୍ଟୋପସ୍, ହଉ ସେମାନେ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଦିନ ପରେ ବି, ଆଉ ଜଗା ଡୋରି ନ ଲାଗିଲେ ଆପଣ ଆସିପାରିବେନି, ଆଉ ଯଦି ଜଗା ଡୋରି ଲାଗିଯାଏ ଏଇ ଭାଇ ପାଇଁ, ଭାଇ ଫୋନ୍ କଲା ପରେ ଆମେ ସବୁ ରେଡ଼ି ହେଇକି ଆସିଛୁ, ଆଉ ଜୟ ଜଗନ୍ନାଥ, ଆଉ ଡୋରି ଲାଗିଛି କେତେ ସୁନ୍ଦର ଲାଗୁଛି, ଦେଖ କେତେ ଲୋକ ଅଛନ୍ତି ଏଇ ଟୋଟାଲି ମସ୍ତ ଲାଗୁଛି, ଆଉ ଦେଖିବା ଟିକେ ଗାଧା ଗାଧି କରିକି ଯିବା ବୋଲି ଭାବିଛୁ, ଆଉ ମୁଁ ଭୁଲରେ ହାଫ୍ ପ୍ୟାଣ୍ଟ ପିନ୍ଧିନଥିଲି, ତ ଗାମୁଛା ଗାମୁଛା ୟୁଜ୍ କରୁଛି, ଆଉ ଭାଇମାନେ ଗାଧା ଟିକେ ହାଲକା ଗାଧେଇକି ଯିବା ହେରି, ଏମାନେ ସବୁ ରେଡ଼ି ଆଡ଼ି ହେଇଗଲାଣି ବର୍ତ୍ତମାନ, ହାଫ୍ ପ୍ୟାଣ୍ଟ ପିନ୍ଧି ସବୁ ରେଡ଼ି ହେଇକି ଅଛନ୍ତି, ଆଉ ବର୍ତ୍ତମାନ ବାହାରିବା ଆଉ, ରେଡ଼ି ଦେଖିପାରୁଥିବେ ଅଟୋ ଆମର ଏଠି ଯାଉଛି, ଅଟୋରେ ଗାଧେଇ ସାର ଦେଖିବା ଯିବା ବସିବା, ହଁ ରେଡ଼ି ଶୀତ ଲାଗୁଛି, ଚାରିଟା ପାଖାପାଖି ହେଇଗଲାଣି, ଟୋଟାଲ ଶୀତ ଲାଗୁଛି, ଲହଡ଼ି ବି ବେଶୀ ନାହିଁ, ନର୍ମାଲ ଲହଡ଼ି ଅଛି, ବୁଝିପାରୁଛୁ ନର୍ମାଲ ଲହଡ଼ି ବେଶୀ ନାହିଁ, ଏନ୍ଜୟ କରାହେଉଛି, ଆଉ ଭାଇ ଆମର କାମ ଅଛନ୍ତି, ବହୁତ ଲୋକ ବି ମାନେ ବହୁତ ଦର୍ଶକ ମାନେ ଆସୁଛନ୍ତି, ବହୁତ ଲୋକ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ଆଉ ପୁରା ମଜା ଲାଗୁଛି, ପୁରା ଖାଲି ଫ୍ୟାମିଲି ସାଙ୍ଗରେ ଥିଲେ ଆହୁରି ମଜା ଲାଗିଯାଉ, ଆଉ ବଢ଼ିଆ ଲାଗୁଛି, ଆଉ ଭାଇ ଆମର ଏଇ ଦେଖନ୍ତୁ କ୍ୟାମେରା ଧରିଛନ୍ତି, ଭାଇ ଗାଧଉ ନାହାନ୍ତି, ଭାଇ ଗାଧେଇବ ନା ଗାଧେଇବନି, ଲାଷ୍ଟ ଗାଧେଇ ହେବ, ଫ୍ରେଣ୍ଡସ୍ ଗାଧା ଗାଧି କରିକି ବର୍ତ୍ତମାନ ପୁରା ଆସିଗଲୁ, ଆଉ ସିରିଜ ପୁରା ବୁଲାବୁଲି ହେଇଗଲା, ଆଉ ବର୍ତ୍ତମାନ ବାହାରିବୁ, ବାହାରିବୁ କ'ଣ ଭାଇ ତମେ କ'ଣ ଖାଇବ ଯେ, ଅଷ୍ଟପସ୍ ଆଜି ଛାଡ଼ ଖାଇଟା ଛାଡ଼ କରିବ ଜଣା ପଡ଼ିଲାଣି ତମେ, ଆଉ ଜିଅନ୍ତା ଆଉ ଡେଉଁଥବ ରେ, ହଁ ହଲ ହଲ ହେଉଛି, ନିଶ ହଲ ହେଉଛି, ଦେଖନ୍ତି ଇଏ ଗୋଟେ ନୂଆ ଘର ମାଛ ସ୍କୁଇଡ଼ କଙ୍କଡ଼ା,
এটা এটা না এটা কুইটা হ্যাঁ ছোনা কাই দিই কইলে ঢাকা বনাই দেবে না তাকে ফজালি তোমার কা দুইছে হ্যাঁ ফজালি তুমি দুই তাকে বড় টিকে তার ছোট টিকে অক্টোবাস খুঁজুছু অক্টোবাস মেলুন অক্টোবাস এখানে কোড় পাই এইটা তো অক্টোবাস খাইবু চুঙ্গুড়ি আর কঙ্কড়া উপরে রোগ আছে চিঙ্গুড়ি কঙ্কড়া তোর চিঙ্গুড়ি হ্যাঁ চিঙ্গুড়ি কঙ্কড়া উপরে চলছি মাড় তিমি খাইবে তিমি অক্টোবাস খাইবে বলে এটি ঝগড়া কলানি অবে অক্টোবাস তো মেলুনি কিন্তু যেহেতু আজি ইয়ে তো আজি খাই হবনি আমি তো সাদা বাটিয়ে দিই অবে যাই খাই দিবে লোকমানে এটি প্রবলেম খাওয়া কিছু লোক মানুনা দর্শন করুন যা করুন খাইবাটা খাইবে